ସାବଧାନ। ଦାବୀ ଚକୋଲେଟରେ ବି ଥାଇପାରେ ରୋଗ ସୃଷ୍ଟିକାରୀ ବ୍ୟାକ୍ଟେରିଆ। ବିଶ୍ୱର ସବୁଠାରୁ ବଡ଼ ଚକୋଲେଟ ପ୍ଲାଣ୍ଟରେ ମିଳିଛି ହାନିକାରକ ସାଲମୋନେଲା ବ୍ୟାକ୍ଟେରିଆ। ଜୀବାଣୁ ଦ୍ୱାରା ପ୍ରଦୂଷିତ ହୋଇଛି ବୋଲି ଜଣାପଡ଼ିଲା ପରେ ଏହି ଚକୋଲେଟ ପ୍ଲାଣ୍ଟକୁ କିଛି ଦିନ ପାଇଁ ବନ୍ଦ କରିଦିଆଯାଇଛି। ଏହି ବିଶାଳ ଚକୋଲେଟ ପ୍ଲାଣ୍ଟଟି ଅଛି ବେଲଜିୟମରେ। ବେଲଜିୟମ ଚକୋଲେଟ ବିଶ୍ୱ ପ୍ରସିଦ୍ଧ। ଯେଉଁ ଚକୋଲେଟ ପ୍ଲାଣ୍ଟରେ ସାଲମୋନେଲା ଜୀବାଣୁ ମିଳିଛି ତାହା ଅଛି ବେଲଜିୟମର ଭିଏଜ୍ ସହରରେ। ବେରି କେଇଲିବର୍ଟ କମ୍ପାନୀ ଏହି ଚକୋଲେଟ ପ୍ଲାଣ୍ଟର ମାଲିକ। ଏହି ପ୍ଲାଣ୍ଟରେ ତିଆରି ହୁଏ ଲିକ୍ୱିଡ୍ ଚକୋଲେଟ ବା ତରଳ ଚକୋଲେଟ। ଏହି ତରଳ ଚକୋଲେଟକୁ ବ୍ୟବହାର କରି ହେର୍ସେ, ମୋଣ୍ଡେଲେଜ୍, ନେସ୍ଲେ, ୟୁନିଲିଭର୍ ଭଳି କମ୍ପାନୀମାନେ ତିଆରି କରନ୍ତି ବିଭିନ୍ନ ପ୍ରକାରର ସୁଆଦିଆ ଖାଦ୍ୟ ସାମଗ୍ରୀ। ଏହି ପ୍ଲାଣ୍ଟର ଲିକ୍ୱିଡ୍ ଚକୋଲେଟକୁ କିଣୁଥିବା ସମସ୍ତ କମ୍ପାନୀକୁ ଜୀବାଣୁ ଉପସ୍ଥିତି ବିଷୟରେ ଅବଗତ କରିଦିଆଯାଇଛି। ଡିଲର୍ମାନଙ୍କୁ ଜୀବାଣୁ ପ୍ରଦୂଷିତ ଚକୋଲେଟରେ ତିଆରି ଉତ୍ପାଦ ବିକ୍ରୟ କରିବାକୁ ବାରଣ କରାଯାଇଛି। ବେଲଜିୟମର ଚକୋଲେଟ ପ୍ଲାଣ୍ଟରେ ଦ୍ୱିତୀୟ ଥର ମିଳିଛି ସାଲମୋନେଲା ବ୍ୟାକ୍ଟେରିଆ। ଏହା ଆଗରୁ ଦ୍ୱିତୀୟ ବେଲଜିୟମରେ ଆର୍ଲଣ୍ଡେ ଥିବା କିଣ୍ଡର ଚକୋଲେଟ କମ୍ପାନୀରେ ମିଳିଥିଲା ଏହି ରୋଗକାରକ ଜୀବାଣୁ। ଚକୋଲେଟ କମ୍ପାନୀମାନେ ସାଲମୋନେଲା ବ୍ୟାକ୍ଟେରିଆ ପ୍ରଦୂଷଣ ନେଇ ଚିନ୍ତିତ। ଏହି ଜୀବାଣୁ ସଂକ୍ରମଣ କାରଣରୁ ଜ୍ୱର, ତରଳ ଝାଡ଼ା, ବାନ୍ତି, ମୁଣ୍ଡ ବୁଲାଇବା ଇତ୍ୟାଦି ହୁଏ। ଏହି ଜୀବାଣୁ ଜଳ ଓ ଖାଦ୍ୟ ମାଧ୍ୟମରେ ସଂକ୍ରମିତ ହୁଏ। ଭାରତୀୟ ଚକୋଲେଟରେ ଏବେ ଯାଏଁ ଏହି ଜୀବାଣୁ ମିଳିନାହିଁ, କିନ୍ତୁ ଆମ ଦେଶର ଚକୋଲେଟ କମ୍ପାନୀମାନେ ଏବେଠୁ ସଜାଗ ନହେଲେ ଆମ ଭଳି ଚକୋଲେଟ ପ୍ରେମୀଙ୍କ ସ୍ୱାସ୍ଥ୍ୟ ହେବ ବିପନ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।